ତମେ ଟିକେ ରାଗିଲ ବାସ୍ ଏବେ କମେଣ୍ଟ ଆସିବ ଆଟିଚ୍ୟୁଡ୍ ରାଗ ରେଡ୍ ଫ୍ଲାଗ୍ ମୁଁ ନିଶ୍ଚୟ ବହୁତ ଜଲ୍ଦି ଆମ ଦି ଜଣଙ୍କର ଷ୍ଟୋରି ତମମାନଙ୍କୁ ଜଣେଇବି କି ମୁଁ ଆଙ୍କୁ କେମିତି ଜାଣିଲେ ଆଉ ସେ ମତେ କେମିତି ଜାଣିଲେ ତ ଆପଣ ମାନେ ଏତେ କନ୍ସର୍ନ ହୁଅନ୍ତୁନି ସବୁ କୁଲ୍ ଆଉ ଚିଲ୍ ରୁହନ୍ତୁ ଆଉ ସମସ୍ତେ ତମ ସାଗରିକା ଦିଦିକୁ ଜାଣିଥିବ ଯେ ମୁଁ କେମିତି ତ ନଟ୍ ଟୁ ୱରି ଆବାଉଟ୍ ଦାଟ୍ ମୋ ଭଉଣୀକୁ ଆଜି ଶାଶୁଘରକୁ ଯାଇକି ସାତ ଦିନ ହେଇଗଲା। ଆଜି ହଉଛି ସପ୍ତମଙ୍ଗଳା। କିଛି ସମୟ ପରେ ଝିଅ ଜୁଇଁ ଆଜି ଆମ ଘରକୁ ଆସିବେ। ସାତ ଦିନ ପରେ ବନ୍ଦାପନା ହବ, ଖିଆ ପିଆ ହବ। ଆଜି ପୁରା ଦିନଟା ସେମାନେ ଆମ ଘରେ ରହିବେ, ସେଥିପାଇଁ ତାଙ୍କୁ ୱେଲକମ୍ କରିବା ପାଇଁ ପ୍ରିପାରେସନ ଚାଲିଛି। ଆଉ ଗଣ୍ଡେ ରଖିତ ତାଙ୍କ ଉପରକୁ ଫିଙ୍ଗିଆ। ଏପଟେ ଜୁଇଁ ପିଲାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ ହେଲାଣି। ଚକୁଳି ପିଠା ଗୁଗୁନି ଜୁଇଁ ପିଲା ଆସୁ ଆସୁ ଜଳଖିଆ କରିବେ। ବାକି ଆଉ ଆଜି ତାଙ୍କର ଫେଭରେଟ ମଟନ ଅଣା ହେଇଛି। ସବୁ କିଛି ରେଡି ହେଇଗଲାଣି। ଏବେ ବାସ୍ ଆମ ଝିଅ ଜୁଇଁଙ୍କ ଅପେକ୍ଷାରେ ଆମେ ରହିଛୁ। ୟାର ଏତେ ଡେରି ହେଲାଣି, କଣ ଆସିନାହାନ୍ତି ଆହୁରି? ଏପଟେ ମଟନ ତରକାରୀ ହେବାରେ ଟିକେ ଲେଟ୍ ହେଲୁ କରି ଜୁଇ ପିଲା ନିରୀକ୍ଷଣ କରିବାକୁ ଆଇଛନ୍ତି। କାହିଁ ଏତେ ଡେରି ହଉଛି? କଣ ପାଇଁ ରେ ରାଗ କର୍ତ୍ତା ଉଠନି, ନହେଲେ କମେଣ୍ଟ ଆସିବ ଜୁଇ ପିଲା ରାଗିଟା ହେଲେ ବୁଝିଲ। ଝିଅ କଣ ଭାଇ ସବୁ ଏମିତି କମେଣ୍ଟ କରୁଛନ୍ତି, ସବୁ ରେଡ୍ ଫ୍ଲାଗ୍ ଗ୍ରୀନ୍ ଫ୍ଲାଗ୍, ମତେ ତ କିଛି ବୁଝା ପଡୁନି। ସେ କଣ ଆଟିଚ୍ୟୁଡ୍ ହେଲେ ନା ମୋର ରାଗି ତାଙ୍କ ଜୀବନରେ ଏତିକି କେବେ କମେଣ୍ଟ ପଡିନଥିବ। ଏ ମମି ଏମିତି କଣ କରୁଛୁ ରେ? ଜୁଇ ପିଲା ଛିଡା ହେଇଛନ୍ତି ବୋଲି ତୁ ଦୂରରୁ ଏମିତି ପକଉଛୁ? ତ ଗାଇସ୍, ମୁଁ ଜାଣିଛି ତମେ ସମସ୍ତେ କନ୍ସର୍ନ ହଉଥିବ ଯେ ଦିଦି ତାଙ୍କ ଶ୍ୱଶୁରରେ ତମେ କେମିତି ଅଛ, ତମ ଇନଲସ୍ କେମିତି ସମସ୍ତେ। ତ ଗାଇସ୍, ମୋ ଇନଲସ୍ ଫ୍ୟାମିଲି ବହୁତ ହି ଭଲ, ଆଉ ତାଙ୍କ ଫ୍ୟାମିଲି ହଉଛି ବହୁତ ବଡ଼ ଫ୍ୟାମିଲି, ବହୁତ ମାମାଙ୍କ ଘର ସାଇଡ୍ ବି ଆଉ ବାପାଙ୍କ ଘର ସାଇଡ୍ ବି। ଆଉ ଗଲା ଦିନଠୁ ସେମାନେ ମତେ ଏତେ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ତ ତମମାନେ ଏତେ ୱରିଡ୍ ହୁଅନି ଗାଇସ୍, ତମ ଦିଦି ବହୁତ ଭଲସେ ଅଛି। ତମମାନେ ମୋ ସ୍ୱାମୀକୁ ଟିକେ ଏମିତି କୁହନି, ଟିକେ ଖରାପ ଲାଗୁଛି। ତ ଆଜି ଗୋଟେ ଦିନ ମୁଁ ମୋର ଘରକୁ ଆସିଛି ସ୍ୱାମୀ ଦେବଙ୍କ ସହିତ। ଆସୁରମେଣ୍ଟ ଦଉଛି ଯେ ତମେମାନେ ବେଶୀ ବ୍ୟସ୍ତ ହୁଅନି, ସବୁକିଛି ବହୁତ ଝକାସ ଅଛି, ଭଲ ଅଛି, ମୁଁ ପୁରା ଅସମ ଅଛି। ସବୁ ହେଲା ଯେ ତୋର ଚାଲିଟା ଟିକେ ମର୍ଦ୍ଦ ପିରି ଲାଗୁନି? ନା, ମୋ ଶ୍ୱଶୁର ଘରେ ଭଲ ଚାଲୁଛି। ଶ୍ୱଶୁରରେ ଭଲ ଚାଲୁଛି, ଆମ ଘରକୁ ମୁଁ ଚାଲୁନୁ, ଚାଲି ପାରୁନି ଆଉ। ଯେଉଁମାନେ ଭଲ ପାଉଛନ୍ତି ତତେ ଆଉ ଥରେ କହିବେ ଆରୋଗାଣ୍ଟ। କଣ ଚାଲିଛି ରେ? ସପ୍ତମଙ୍ଗଳାରେ ଆଇଛ ଏସବୁ କରିବା ପାଇଁ? ସବୁ କଣ ଏତେ କାଇଁ ହଉଛ ରେ? ଏମିତି ଆଟିଚ୍ୟୁଡ୍ ଦେଖଉଛ? ମୋର ୟୁଟ୍ୟୁବ ର ସିଦ୍ଧି ଦାସ ଲ୍ୟାପଟପ୍ ଟା ନ ଭାଙ୍ଗି ଯାଅ। ହଉ, ବଢା ସରିଲା, ଏବେ ଜୁଇଁ ପିଲା ବସିବେ ଆମର। ହଁ, ଓ ମାଇ ଗଡ୍, ତତେ କଣ ମୁଣ୍ଡିଆ ମାରିଲେ? ତମେ କଣ ପାଇଁ ମୁଣ୍ଡିଆ ମାରିଲା? ଜୁଇଁ ପିଲା ସନ୍ତୁଷ୍ଟ ହେଇକି ଗଲେ ଆମେ ଧନ୍ୟ ହେଇଯିବୁ। ଝିଅ ଦେଖ,
गोटे दिन पाई आई बोली ननंद भाज केमी गोड़ हाथ चिपुच हौ हौ ए जग मिस करू नु तू बहुत करे बहुत मिस करछु ना हाँ भाई तू भी आ रे कम गोड़ चिपी हाँ आराम जा भाग मु करी ना देखु देखु पूरा दिन टा सरी हला मजा मस्ती सब हला खिया पिया सल्ला एबे आउ थरे झियो ता सासुर को पळेबो भाउज तार आछु लगे दउछि एडा कोन झियो जाउछि तो घर को एडा तो तू आनी नथुलु कोन जाउछि आ माडू कोन डरे सेडा कोन रे चोरी मोरी करिया को आइथुलु रे गोटे दिन ओणी घर को आसले केबे चोरी करि के जायनी भोणी ही निए चोरी करे देखि जायछि सुख समृद्धि धन रे परिपूर्ण होए घर अच्छा तो आशीर्वाद दिया हुए निया हुए नी कौन बे अटैच रे अछि मो खुशी हेलि कहि के एते सारा आशीर्वाद देली हे कोन सु नोची अटैच जणा नै केणी भाई माने आसीथिला खाली हातरे जाउची कोन ओटे सूटकेस ते धरी कोन अछि सु सूटकेस जणा नै भर भर के लेके जाएंगे हाउ सॉरी वाला दिनडा जणा पडलानी केते जल्दी पळेला दिनडा आथरे केबे आइबु रे जेतेले लागियो ठीक मोर अकाउंट खाली होची सतेले आसीबी घर को नेबा पई सळा चोर सळा सब बेले तो चोर करला हमरो चोरी करला ससुर घरे रहिकी भी हमकु लुटिला आरामी फाइनली जिबा टाइम आसी होला सब बॉय चंती आथरे कोनला अबे तते साड़ी पिंधिया असुविधा होची गिंद कोन पिंधिचू साड़ी जिबा टाइम फेरी आसीला आथरे सब आथरे दुखरे बसिया पळेबो तू तो जो दुखरे बसिचू हस मु केते कांदुची तते की जणा चलो हां नमस्ते आरे थाम जा ना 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 चल बे गोड़ो दड़ची आसे ताई गोड़ो ना पक्का ना लो फाइनली पूरा दिन टा सरला आउ झियो आमर ता ससुर को आउ थरे विदाय नला तापर आउ थरे सब आमर सुनसान है कि बसिबो एबे पूरा होला गल्ला सब बंद हो गला